ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲିପୁନ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଦିନ ତମାମର ପ୍ରମୁଖ ଖବରକୁ ନେଇ ଆମ ବୁଲେଟିନ୍ ଖବର ଟପ୍ ଟେନ୍କୁ। ତେବେ ଆସନ୍ତୁ ଭିଡ଼ିଓ ଆରମ୍ଭ କରିବା। ପୁଲୱାମା ଆକ୍ରମଣର ପ୍ରତିଶୋଧ ନେଲା ଭାରତ। 21 ମିନିଟ୍ର ଏହି ଏୟାର ଷ୍ଟ୍ରାଇକ୍ରେ ଥିଲା 12 ଯୁଦ୍ଧ ବିମାନ, 1000 କିଲୋଗ୍ରାମ ବୋମା ଏବଂ ଏଥିରେ 300 ଆତଙ୍କବାଦୀ ହେଲେ ନିହତ। ଜାମ୍ମୁ କାଶ୍ମୀରର ପୁଲୱାମା ଆତଙ୍କବାଦୀ ଆକ୍ରମଣର କଡ଼ା ଜବାବ ଦେଇଛି ଭାରତ। ମଙ୍ଗଳବାର ମଧ୍ୟରାତ୍ରିରେ ଭାରତୀୟ ବାୟୁସେନାର 12 ମିରାଜ 2000 ଯୁଦ୍ଧ ବିମାନ ପାକିସ୍ତାନରେ ପ୍ରବେଶ କରି ଆକ୍ରମଣ କରିଛି। 1000 କିଲୋଗ୍ରାମରୁ ଅଧିକ ବୋମା ବିସ୍ଫୋରଣ କରି ପାକିସ୍ତାନ ମାଟିରେ ପ୍ରାୟ 300 ଆତଙ୍କବାଦୀଙ୍କୁ ନିପାତ କରିଛି। ଏହା ଭାରତର ଦ୍ୱିତୀୟ ସର୍ଜିକାଲ ଷ୍ଟ୍ରାଇକ୍ ବୋଲି କୁହାଯାଉଛି। ଏହା ପୂର୍ବରୁ 2016 ଉରି ଆକ୍ରମଣରେ ଭାରତୀୟ ସେନା ପକ୍ଷରୁ ପ୍ରଥମ ସର୍ଜିକାଲ ଷ୍ଟ୍ରାଇକ୍ କରାଯାଇଥିଲା। 21 ମିନିଟ୍ର ଥିଲା ଏହି ଅପରେସନ୍। ଭାରତୀୟ ବାୟୁସେନାର ଏହି ଅପରେସନ୍ର 21 ମିନିଟ୍ର ଥିଲା। ଏହି 21 ମିନିଟ୍ରେ ଭାରତୀୟ ବାୟୁସେନାର 12 ମିରାଜ 2000 ଯୁଦ୍ଧ ବିମାନ ପାକିସ୍ତାନର ଅଲଗା ଅଲଗା ସ୍ଥାନରେ ଆକ୍ରମଣ କରି 300ରୁ ଅଧିକ ଆତଙ୍କବାଦୀଙ୍କୁ ନିପାତ କରିଛି। ଏହାସହ ଜେସ୍ର କଣ୍ଟ୍ରୋଲ ରୁମ୍କୁ ମଧ୍ୟ ଧ୍ୱଂସ କରିଛି। ଭାରତୀୟ ବାୟୁସେନାର ମିରାଜ 2000 ଯୁଦ୍ଧ ବିମାନ ଉପରେ ଆକ୍ରମଣ କରିବାକୁ ପାକିସ୍ତାନ ବାୟୁସେନାର ଏକାଧିକ F-16 ଯୁଦ୍ଧ ବିମାନ ଆକାଶ ମାର୍ଗକୁ ଉଠିଥିଲା, କିନ୍ତୁ ଆକାଶମାର୍ଗରେ ଭାରତୀୟ ଯୁଦ୍ଧ ବିମାନର ପରାକ୍ରମକୁ ଦେଖି ପାଲଟା ଆକ୍ରମଣ କରିବା ପରିବର୍ତ୍ତେ ଫେରିଯାଇଥିଲା। ମୋତେ ଏହି ମାଟିର ରାଣ ଦେଶକୁ କେବେ ନୋଇବାକୁ ଦେବି ନାହିଁ, କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜସ୍ଥାନର ଚରୁରେ ପ୍ରଧାନମନ୍ତ୍ରୀ ନିର୍ବାଚନୀ ର୍ୟାଲି କରିବା ପାଇଁ ଆଜି ପହଞ୍ଚିଥିଲେ। ଏହି ସମୟରେ ସେ ଜନସଭାରେ ସମ୍ବୋଧିତ କରି କହିଛନ୍ତି କି ଆଜି ଦେଶର ବୀରଙ୍କୁ ମଥା ନୁଆଇ ମୁଣ୍ଡିଆ ମାରିବାର ଦିନ। ଆଜି ଚୁରୀର ଏହି ମାଟିରୁ ମୁଁ ଦେଶବାସୀଙ୍କୁ ବିଶ୍ୱାସ ଦେଉଛି କି ଦେଶ ସର୍ବଦା ସୁରକ୍ଷିତ ରହିବ। ମୋତେ ଏହି ମାଟିର ରାଣ ଦେଶକୁ କେବେ ନୋଇବାକୁ ଦେବି ନାହିଁ ବୋଲି ସେ କହିଥିଲେ। ଭାରତ ମାତା ନିକଟରେ ମୋର ପଣ, ମୁଁ ତାର ମଥା କେବେ ନୋଇବାକୁ ଦେବି ନାହିଁ ବୋଲି ସେ କହିଥିଲେ। ଏହି ସମୟରେ ମୋଦି ଏକ କବିତା ପଢ଼ିଥିଲେ, ସୌଗନ୍ଧ ମୁଝେ ଇସ୍ ମିଟି କି ମେ ଦେଶ ନେହି ମିଟନେ ଦୁଙ୍ଗା, ମେ ଦେଶ ନେହି ରୁକ୍ନେ ଦୁଙ୍ଗା, ମେ ଦେଶ ନେହି ଝୁକ୍ନେ ଦୁଙ୍ଗା, ମେରା ବଚନ ହେ ଭାରତ ମା କ ତେରା ସିର ନେହି ଝୁକ୍ନେ ଦୁଙ୍ଗା। ଭାରତୀୟ ବାୟୁସେନାର ଏୟାର ଷ୍ଟ୍ରାଇକ୍ ପରେ ଚୀନକୁ ଫୋନ୍ କଲା ପାକିସ୍ତାନ। ପିଓକେରେ ଭାରତର ଆକ୍ରମଣ ପରେ ଭୟଭୀତ ହୋଇପଡ଼ିଛି ପାକିସ୍ତାନ। ଦେଶରେ ରାଜନୈତିକ ବାତାବରଣ ସରଗରମ ହୋଇପଡ଼ିଛି। ଅନ୍ୟପଟେ ଭାରତର କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ ଇସଲାମାବାଦ ପକ୍ଷରୁ ଚୀନକୁ ଫୋନ୍ କରାଯାଇ ଅବଗତ କରାଯାଇଛି। ପାକିସ୍ତାନ ବୈଦେଶିକ ମନ୍ତ୍ରୀ ଶାହା ମେହମୁଦ କ୍ୟୁରେସୀ ଚୀନ ପ୍ରତିପକ୍ଷଙ୍କୁ ଫୋନ୍ କରି ଭାରତର କାର୍ଯ୍ୟାନୁଷ୍ଠାନ ବିଷୟରେ ଜଣାଇଛନ୍ତି। ଏହାପରେ ଚୀନର ଖବର ସରବରାହ ସଂସ୍ଥା ସିନ୍ହୁଆ ପକ୍ଷରୁ କୁହାଯାଇଛି ଯେ ପାକିସ୍ତାନ ଦେଶରେ ଶାନ୍ତି ବଜାୟ ରଖିବା ଏବଂ ଆତଙ୍କବାଦ ବିରୋଧରେ ଲଢ଼େଇ କରିବାକୁ ପ୍ରତିଶ୍ରୁତିବଦ୍ଧ। ପାକିସ୍ତାନ ଏବଂ ଚୀନ ଦକ୍ଷିଣ ଏସିଆ ରାଷ୍ଟ୍ରରେ ଶାନ୍ତି ପ୍ରତିଷ୍ଠା ଲାଗି ଉଦ୍ୟମ କରୁଛନ୍ତି। ଆତଙ୍କବାଦ ବିରୋଧରେ ଉଭୟ ଦେଶ ଲଢ଼ିବା ପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରୁଛନ୍ତି। ଅନ୍ୟପଟେ ଭାରତର ଆକ୍ରମଣ ପରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଏକ ଜରୁରୀ ବୈଠକ ଡକାଇଛନ୍ତି। ଇସଲାମାବାଦ ସ୍ଥିତ ବୈଦେଶିକ ମନ୍ତ୍ରଣାଳୟ କାର୍ଯ୍ୟାଳୟରେ ଏହି ବୈଠକ ହୋଇଥିଲା। ପାକିସ୍ତାନ ସେନାର ସାମ୍ବାଦିକ ସମ୍ମିଳନୀ ପ୍ରସାରଣ କରିଥିବାରୁ 2 ଟିଭି ଚ୍ୟାନେଲକୁ INV ଶୋକଜ ନୋଟିସ୍। ପୁଲୱାମା ଆକ୍ରମଣ ପରେ ପାକିସ୍ତାନୀ ସେନାର ସାମ୍ବାଦିକ ସମ୍ମିଳନୀକୁ ପ୍ରସାରଣ କରି ଅଡ଼ୁଆରେ ପଡ଼ିଛନ୍ତି 2 ଟେଲିଭିଜନ ଚ୍ୟାନେଲ। ଏନେଇ ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟ ପକ୍ଷରୁ ସମ୍ପୃକ୍ତ 2 ଚ୍ୟାନେଲକୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ସୂଚନା ମୁତାବକ ଗତ 22 ତାରିଖରେ ପାକିସ୍ତାନୀ ସେନା ମୁଖପାତ୍ର ପୁଲୱାମା ଆକ୍ରମଣ ସମ୍ପର୍କରେ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ, ଯାହାକୁ
ଏବିପି ନ୍ୟୁଜ୍ ଏବଂ ତିରଙ୍ଗା ଟିଭି ଚ୍ୟାନେଲରେ ପ୍ରସାରଣ କରାଯାଇଥିଲା, କିନ୍ତୁ କେବୁଲ ଟେଲିଭିଜନ ନେଟୱାର୍କ ରେଗୁଲେସନ ଆଇନ 1995 ଦୁଇଟି କାର୍ଯ୍ୟକ୍ରମ ଆଚରଣ ବିଧି ଉଲ୍ଲଂଘନ କରୁଥିବାରୁ ମନ୍ତ୍ରଣାଳୟ ପକ୍ଷରୁ ଗତ 23 ତାରିଖରେ ଉକ୍ତ ଦୁଇଟି ଚ୍ୟାନେଲକୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ଏ କ୍ଷେତ୍ରରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ ବୋଲି ମନ୍ତ୍ରଣାଳୟ ପକ୍ଷରୁ ପ୍ରଶ୍ନ କରାଯାଇ ଆଗାମୀ 7 ଦିନ ମଧ୍ୟରେ ଜବାବ ଦେବାକୁ କୁହାଯାଇଛି। ପାକିସ୍ତାନ ବିପକ୍ଷରେ ଯୁଦ୍ଧ କରିବା ଉଚିତ ନୁହଁ, ଏହିଭଳି ମତ ଦେଇ ଚାକିରି ହରାଇଲେ ସରକାରୀ ଅଧ୍ୟାପିକା। ପାକିସ୍ତାନ ବିପକ୍ଷରେ ଯୁଦ୍ଧ କରିବା ଉଚିତ ନୁହେଁ ବୋଲି ଏକ ଟିଭି ଚ୍ୟାନେଲରେ ଆଲୋଚନା କାର୍ଯ୍ୟକ୍ରମରେ ମତ ଦେଇ ଜଣେ ସରକାରୀ ଅଧ୍ୟାପିକା ନିଜର ଚାକିରି ହରାଇଛନ୍ତି। ମଧୁମିତା ରାୟ ନାମକ ସରକାରୀ ଅଧ୍ୟାପିକା ଏକ ଓଡ଼ିଆ ଟିଭି ଚ୍ୟାନେଲରେ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ସେ ଅବସରପ୍ରାପ୍ତ ସେନା କର୍ଣ୍ଣେଲ ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକଙ୍କ ସହ ଭାରତ ପାକିସ୍ତାନର ବର୍ତ୍ତମାନ ସ୍ଥିତି ସମ୍ପର୍କରେ ଆଲୋଚନା ବେଳେ ଯୁକ୍ତିତର୍କ କରିଥିଲେ। ମଧୁମିତା ଗତ 70 ବର୍ଷ ମଧ୍ୟରେ ପାକିସ୍ତାନ ସହ ଅନେକ ଯୁଦ୍ଧ ହୋଇଥିଲେ ମଧ୍ୟ କୌଣସି ଲାଭ ମିଳିନଥିଲା ବୋଲି କହିଥିବା ଇଂରାଜୀ ୱେବସାଇଟ୍ ଦି ଓୟାର୍କୁ ସୂଚନା ଦେଇଛନ୍ତି। ଏହି ଆଲୋଚନାର 2 ଦିନ ପରେ ସେ ଚାକିରି କରୁଥିବା ଘରୋଇ ବିଶ୍ୱବିଦ୍ୟାଳୟ ପକ୍ଷରୁ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିଲା ଏବଂ ତାଙ୍କୁ ଇସ୍ତଫା ଦେବା ପାଇଁ କୁହାଯାଇଥିବା ସୂଚନା ମିଳିଛି। ଏହାପରେ ସେ ସ୍ୱାଧୀନ ବାକ୍ ଅଧିକାର ପାଇଁ ଇସ୍ତଫା ଦେଇଥିବା କଥା କହିଛନ୍ତି। ମଧୁମିତାଙ୍କ ଚାକିରି ଯିବା ପରେ ପୂର୍ବତନ କର୍ଣ୍ଣେଲ ଖୁସି ବ୍ୟକ୍ତ କରିଛନ୍ତି। ପାକିସ୍ତାନ ବିପକ୍ଷରେ ଯୁଦ୍ଧକୁ ନେଇ ମଧୁମିତା ବିବାଦୀୟ ବୟାନ ଦେବା ପରେ ସେ ତାଙ୍କୁ ସଚେତନ କରାଇଥିବା କଥା ସେ ଖବର ପ୍ରସାରଣ ସଂସ୍ଥା ଦି ୱେୟାର୍କୁ କହିଛନ୍ତି। ମଧ୍ୟାହ୍ନ ଭୋଜନରେ ଚୁଟି ବାହାରିବା ଅଭିଯୋଗ କରିବାରୁ ମାଡ଼, ଗ୍ରାମାଞ୍ଚଳରେ ପିଲାଙ୍କୁ ସରକାରୀ ସ୍କୁଲ ମୁହାଁ କରିବାକୁ ପ୍ରଣୟନ ହେଉଛି ବହୁ ଯୋଜନା। ପିଲାଙ୍କୁ ମାଗଣାରେ ମଧ୍ୟାହ୍ନ ଭୋଜନ ସହ ପୋଷାକ ପୁସ୍ତକ ସାଇକେଲ ଆଦି ପ୍ରଦାନ କରାଯାଉଛି, ହେଲେ ମଧ୍ୟାହ୍ନ ଭୋଜନର ମାନ ନିମ୍ନମାନର ରହୁଥିବା ବହୁ ସମୟରେ ଅଭିଯୋଗ ହେଉଛି। କେଉଁଠି ଖାଦ୍ୟରୁ ଝିଟିପିଟି ବାହାରୁଛି ତ କେଉଁଠି ଚୁଟି, ଆଉ ଏହାର ଅଭିଯୋଗ କଲେ ଛାତ୍ରଛାତ୍ରୀ ଖାଉଛନ୍ତି ନିର୍ଦ୍ଧୁମ ମାଡ଼। ଏପରି ଏକ ଅଭିଯୋଗ ବୌଦ୍ଧ ଜିଲ୍ଲା ଦରଭଙ୍ଗା ବ୍ଲକର ମହକୁଡ଼ପାଲି ପ୍ରାଥମିକ ବିଦ୍ୟାଳୟରେ ଘଟିଛି। ଅଭିଯୋଗ ଅନୁସାରେ ଗତକାଲି ପିଲାମାନେ ସ୍କୁଲରେ ମଧ୍ୟାହ୍ନ ଭୋଜନ ଖାଉଥିବା ବେଳେ ଭାତରୁ ଚୁଟି ବାହାରିଥିଲା। ଏନେଇ 2 ଛାତ୍ରୀ ଅଭିଯୋଗ କରିଥିଲେ। ଏଥିରେ ଉତ୍ତ୍ୟକ୍ତ ହୋଇ ଜସ୍ମିନ କୌଶଳ ନାମ୍ନୀ ଶିକ୍ଷୟିତ୍ରୀ ସେମାନଙ୍କୁ ନିର୍ଧୁମ ପିଟିଥିବା ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ଜଣେ ଛାତ୍ରୀ ବୌଦ୍ଧ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଘଟଣା ସମ୍ପର୍କରେ ସମ୍ପୃକ୍ତ ଛାତ୍ରୀ ଓ ତାଙ୍କ ପରିବାର ଲୋକେ ବୌଦ୍ଧ ଜିଲ୍ଲା ଶିକ୍ଷାଧିକାରୀଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଏହାକୁ ନେଇ ଛାତ୍ରୀମାନେ ଅଭିଯୋଗ କରିବା ସହ ସ୍କୁଲରେ ପାର୍ଟି କରିଥିଲେ। ଘଟଣାର ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବୌଦ୍ଧ ଜିଲ୍ଲା ଶିକ୍ଷାଧିକାରୀ କରୁଣାକର ଭୋଇ କହିଛନ୍ତି। ଭୁବନେଶ୍ୱର ହେଲା ପରିଚ୍ଛନ୍ନତା ଓ ପରିବେଶ ବନ୍ଧୁ। ସ୍ମାର୍ଟ ସିଟି ଭୁବନେଶ୍ୱର ପରିଚ୍ଛନ୍ନତା ଏବଂ ପରିବେଶ ବନ୍ଧୁ ଭାବେ ପୁଣି ଥରେ ନିଜ ଯୋଗ୍ୟତା ପ୍ରତିପାଦନ କରିଛି। ଏଥିପାଇଁ ଭୁବନେଶ୍ୱରକୁ ସୋମବାର ନୂଆଦିଲ୍ଲୀରେ ମିଳିଛି ସମ୍ମାନଜନକ ସ୍କଚର ରୌପ୍ୟ ଏବଂ କାଂସ୍ୟ ସମ୍ମାନ। ରାଜ୍ୟର ଅଗ୍ରଣୀ ତଥା ସର୍ବବୃହତ ସ୍ୱାୟତ୍ତ ସଂସ୍ଥା ଭାବେ କଠିନ ବର୍ଜ୍ୟବସ୍ତୁ ସଂଗ୍ରହ ଏବଂ ପରିବହନ ପାଇଁ ମଧ୍ୟ ଭୁବନେଶ୍ୱରକୁ ମିଳିଛି ରୌପ୍ୟ ଉପାଧି। ସହରରେ ଗୋଷ୍ଠୀ ଶୌଚାଳୟ ନିର୍ମାଣ ଏବଂ ପରିଚାଳନା ନିମନ୍ତେ ସ୍ୱଚ୍ଛ ଭାରତ ପ୍ରକଳ୍ପର ଉଚ୍ଚସ୍ତରରେ ଥିବା ସହରମାନଙ୍କ ମଧ୍ୟରେ BMCକୁ ବ୍ରୋଞ୍ଜ ପଦକ ମିଳିଛି। ଆସନ୍ତାକାଲି ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତା ବୁଧବାର ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ରହିଛି। କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବୃଷ୍ଟିପାତ ହୋଇପାରେ। ଏହାର ପ୍ରଭାବରେ ତାପମାତ୍ରା କମ୍ ରହିବ। ପାଣିପାଗ କାର୍ଯ୍ୟାଳୟ ସୂତ୍ରରୁ ହସ୍ତଗତ ସୂଚନା ଅନୁଯାୟୀ କେନ୍ଦ୍ରାପଡ଼ା ଢେଙ୍କାନାଳ ଜଗତସିଂହପୁର ମୟୂରଭଞ୍ଜ କେନ୍ଦୁଝର ବାଲେଶ୍ୱର ଦେବଗଡ଼ ଯାଜପୁର ଭଦ୍ରକ ଅନୁଗୁଳ ବଲାଙ୍ଗୀର ବୌଦ୍ଧ ସୋନପୁର ଝାରସୁଗୁଡ଼ା ସୁନ୍ଦରଗଡ଼ ଖୋର୍ଦ୍ଧା ନୟାଗଡ଼ ଓ ବରଗଡ଼ରେ ବର୍ଷାର ସମ୍ଭାବନା ରହିଛି। ଉପକୂଳ ଏବଂ ଉତ୍ତର ଓଡ଼ିଶାର ତଟବର୍ତ୍ତୀ ଅଞ୍ଚଳରେ ପବନର ବେଗ 50-60 କିଲୋମିଟର ମଧ୍ୟରେ ରହିବ। ଆଜି ଭୁବନେଶ୍ୱରର ତାପମାତ୍ରା 32
ଦଶମିକ 5 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଥିବା ବେଳେ ବାଲେଶ୍ୱରରେ 24.7 ଡିଗ୍ରୀ, ପାରାଦୀପରେ 27.7 ଡିଗ୍ରୀ, ଗୋପାଳପୁରରେ 32.7 ଡିଗ୍ରୀ, ଭବାନୀପାଟଣାରେ 36.5 ଡିଗ୍ରୀ, ବଲାଙ୍ଗୀରରେ 33 ଡିଗ୍ରୀ, ମାଲକାନଗିରିରେ 36 ଡିଗ୍ରୀ, ଦାରିଙ୍ଗିବାଡ଼ିରେ 29.2 ଡିଗ୍ରୀ ରେକର୍ଡ ହୋଇଛି। ଏଲିନର ପ୍ରଭାବ ପଡ଼ୁ ନଥିବାରୁ ଚଳିତ ବର୍ଷ ମୌସୁମୀ ସ୍ୱାଭାବିକ ରହିବ ବୋଲି କୁହାଯାଉଛି। ମାଟ୍ରିକ୍ ପରୀକ୍ଷାରେ କଫିର କଳଙ୍କ, ବୋର୍ଡ ପକ୍ଷରୁ କାର୍ଯ୍ୟାନୁଷ୍ଠାନ, 3ଟି କେନ୍ଦ୍ରରେ ଇଂରାଜୀ ପରୀକ୍ଷା ବାତିଲ। ଗତକାଲି ରାଜ୍ୟରେ ମାଟ୍ରିକ୍ ପରୀକ୍ଷାକୁ ନେଇ କଫି ବାବଦରେ ଯେଉଁ ଖବର ସାମ୍ନାକୁ ଆସିଥିଲା ତାକୁ ନେଇ ଆଜି ବୋର୍ଡ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। କଫି ହୋଇଥିବା 3ଟି ହାଇସ୍କୁଲରେ ଇଂରାଜୀ ପରୀକ୍ଷାକୁ ବାତିଲ କରିଦିଆଯାଇଛି। ଏହି 3ଟି ହାଇସ୍କୁଲ ମଧ୍ୟରେ ରହିଛି କଟକ ଗୋପୀନାଥପୁର କୃପା ସିନ୍ଧୁ ନୋଡାଲ ହାଇସ୍କୁଲ, ବଲାଙ୍ଗୀରର ଗୁମସାର ସରକାରୀ ହାଇସ୍କୁଲ ଏବଂ ଢେଙ୍କାନାଳ ଜିଲ୍ଲା ପିଳାସ ପିଠାର PR ହାଇସ୍କୁଲ। ଏହି 3ଟି ସ୍କୁଲରେ କଫି ଏବଂ ବିଶୃଙ୍ଖଳା ସୃଷ୍ଟି ହୋଇଥିବା କାରଣରୁ ବୋର୍ଡ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଏହି 3ଟି ସେଣ୍ଟରର ଇଂରାଜୀ ଖାତା ମୂଲ୍ୟାୟନର ନିଷ୍ପତ୍ତି ପରେ ନିର୍ଦ୍ଧାରଣ କରାଯିବ। ଆସନ୍ତା 7 ଦିନ ମଧ୍ୟରେ ବୋର୍ଡର ପରୀକ୍ଷା କମିଟି ବସି ଏନେଇ ନିଷ୍ପତ୍ତି ନେବେ ବୋଲି ଜଣାପଡ଼ିଛି। ତେବେ ଆଗକୁ ଯେଉଁ ପରୀକ୍ଷାଗୁଡ଼ିକ ହେବାକୁ ରହିଛି ସେ ନେଇ ଏହି ପରୀକ୍ଷା କେନ୍ଦ୍ରଗୁଡ଼ିକରେ କଡ଼ା ସୁରକ୍ଷା ବ୍ୟବସ୍ଥା ରହିବ। ବିଶେଷ କରି ପୋଲିସ ସୁରକ୍ଷା ଯୋଗାଇ ଦେବା ପାଇଁ SPଙ୍କୁ DEOଙ୍କ ପକ୍ଷରୁ କୁହାଯିବ। ଏନେଇ ସୂଚନା ଦେଇଛନ୍ତି ମାଧ୍ୟମିକ ଶିକ୍ଷା ବୋର୍ଡ ସଭାପତି ଜାହାନାରା ବେଗମ। ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ DSP। ଭିଜିଲାନ୍ସ ହାତରେ ଜଣେ DSP ଧରାପଡ଼ିଛନ୍ତି। ସେ ହେଉଛନ୍ତି ନୂଆପଡ଼ାର DSP ରବୀନ୍ଦ୍ର ସେଠୀ। DSP ଜଣଙ୍କଠାରୁ ଜାତିଆଣ ମାମଲାରେ ସହାୟତା ପାଇଁ 5,000 ଟଙ୍କା ଲାଞ୍ଚ ନେଉଥିଲେ। ସେହି ସମୟରେ ସେ ଭିଜିଲାନ୍ସ ହାତରେ ଧରାପଡ଼ି ଗିରଫ ହୋଇଛନ୍ତି। ତାଙ୍କର ଜଗତସିଂହପୁର କୁଜଙ୍ଗସ୍ଥିତ ପୈତୃକ ବାସଭବନରେ ଚଢ଼ାଉ କରାଯାଇଛି। ଏହାସହ ନୂଆପଡ଼ା ସରକାରୀ ବାସଭବନ ସମେତ କାର୍ଯ୍ୟାଳୟରେ ମଧ୍ୟ ଚଢ଼ାଉ କରାଯାଇଛି। ବର୍ତ୍ତମାନ ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏମିତି ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ଓଡ଼ିଶା ଟପ୍ ନ୍ୟୁଜ୍କୁ। ନମସ୍କାର।